ଉପାନ୍ତ ଜିଲ୍ଲାରେ ଜଳ ସଙ୍କଟ। ମାଲକାନଗିରି ଖୈରପୁର ବ୍ଲକ କୁଡୁମୁଲୁ ଗୁମ୍ବା ସଦର ପଞ୍ଚାୟତର ରାଜାସାହିରେ ରହୁଛନ୍ତି 70ରୁ ଅଧିକ ପରିବାର, କିନ୍ତୁ ଦୀର୍ଘ ଦିନ ଧରି ଦୂଷିତ ପାଣି ଉପରେ ନିର୍ଭର କରି ଆସୁଛନ୍ତି ଲୋକେ। କାରଣ ସାହିରେ 2ଟି ନଳକୂପ ଥିଲେ ମଧ୍ୟ ସକାଳୁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ମିଳୁଛି ପାଣି। ସାହିରେ ମାତ୍ର 2ଟା ନଳକୂପ ଅଛି, ବାକି ତାହିଁରେ ବହୁତ କମ୍ ପାଣି, ଆଇରନ୍ ପାଣି ବାହାରୁଛି। ତାହିଁରୁ ପାଖାପାଖି 300 ଲୋକ ଅଛନ୍ତି, କିନ୍ତୁ ଏଠି ପାଣି ବହୁତ ପ୍ରୋବ୍ଲେମ୍ ସାର୍। ସେଥିପାଇଁ ଆମ ରାଜାସାହି ଗ୍ରାମର ଯେତିକି ଅଛନ୍ତି ମାଆ ଭଉଣୀମାନେ ସମସ୍ତେ ଏଇଠି ଦାବି କରୁଛନ୍ତି। 70-80 ଘର ଅଛୁ, ମାତ୍ର 2ଟା ପଏଣ୍ଟ ଅଛି, ବୋରିଂ 2ଟା ଅଛି, ସେଥିରେ ବି ଆଇରନ୍ ପାଣି ବାହାରୁଛି। ସେ ପାଣିରେ କ'ଣ ଲୋକ ୟୁଜ୍ କରିବେ? ବନ୍ଧ ବି ସଫା ନାହିଁ, ପିଇବା ପାଣି ବି ପଏଣ୍ଟ ପାଣି ଦିଆଯାଉଛି, ହେଲେ ମିଶା ପାଣି ସଫିସିଏଣ୍ଟ ଛାଡ଼ୁନାହାନ୍ତି। ଏ ଆମ ପାଣି ପ୍ରୋବ୍ଲେମ୍ ରହିବା ଆମେ କମ୍ପ୍ଲେନ୍ କରୁଛୁ। ନଳକୂପରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ, କୌଣସି ବିକଳ୍ପ ନଥିବାରୁ ସେହି ଦୂଷିତ ପାଣି ପିଇ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି ଲୋକେ। ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନାହିଁ। ଖରାପ ପାଣି ବାହାରୁଛି, ସେ ପାଣି ପିଇକରି ଦେହ ଖରାପ ହେଉଛି, ପିଲା ଛୁଆ ସମସ୍ତଙ୍କୁ। ସେଥିପାଇଁ ଆମେ ଲାଗୁ କରୁଛୁ, ଆମ ସାହି ଭିତରେ ସୋଲାର ପାଣି ଦିଆଯାଉ। ପଞ୍ଚାୟତରେ ସରପଞ୍ଚକୁ ସମସ୍ତ ଭିଡ଼ିଓକୁ କହିସାରିଛୁ, ହେଲେ ବି ପାଣି ଦିଆ ହେଇଯାଏ। ଅଚଳ ଥିବା ନଳକୂପ ମରାମତି କରିବା ସହ ନୂଆ ନଳକୂପ ସ୍ଥାପନ କରିବାକୁ ଦାବି କରିଛନ୍ତି ସାହି ବାସିନ୍ଦା। ତେବେ ପ୍ରଶାସନ କେବେ ଏମାନଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବ ତାହା ଦେଖିବାକୁ ବାକି ରହିଲା। ସରକାର ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା କହୁଥିବା ବେଳେ ଦୁର୍ଗମ ଅଞ୍ଚଳରେ ବୁନ୍ଦାଏ ପାଣି ପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ଏବଂ ଆଇରନ୍ ଯୁକ୍ତ ପାଣି ପିଇ ନାନା ପ୍ରକାର ରୋଗର ଶିକାର ମଧ୍ୟ ହେଉଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ପ୍ରଶାସନ ଏମାନଙ୍କୁ କେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଛି ତାହା ଦେଖିବାର ବାକି ରହିଲା। ମାଲକାନଗିରି କୁଡୁମୁଲ ଗୁମାରୁ ଜଗନ୍ନାଥ ଦଳେଇ ଅର୍ଗସ ନ୍ୟୁଜ୍।